କଥାକୁ କୁହାଯାଏ ମିଛର ବି ସୀମା ଥାଏ, ହେଲେ ଏମିତି ମିଛ ଯାହା ଭାବିଚିନ୍ତି କୁହାଯାଇଥିବ। ମିଛକୁ ସତ ପ୍ରମାଣିତ କରିବାକୁ କାଳ୍ପନିକ କାହାଣୀ ତିଆରି ହୋଇଥିବ, ସେଥିରେ କାଳ୍ପନିକ ଚରିତ୍ର ବି ଥିବେ। କାହାଣୀ ଗତିଶୀଳ ହେଉଥିବ, ଆଉ କାହାଣୀର ଆବଶ୍ୟକତା ଅନୁଯାୟୀ ସେ ଚରିତ୍ରର ମୃତ୍ୟୁ ହେଉଥିବ, ଆଉ ତା ଜାଗାରେ ଅନ୍ୟ ଏକ ଚରିତ୍ର ସୃଷ୍ଟି ହେଉଥିବ। ଫୁଲ୍ ଡ୍ରାମା, ସସ୍ପେନ୍ସରେ ଭରପୁର ଏହି କାହାଣୀର ସଳାପ। ଶବ୍ଦ ସଂଯୋଜନା, ନିର୍ଦ୍ଦେଶନା ସେ ନିଜେ ଦେଇଥିଲେ। ମଜାଦାର କଥା ହେଉଛି, ସେ ନିଜେ ବି ଏହି କାହାଣୀର ଅଭିନେତ୍ରୀ। ହେଲେ କ୍ୟାମେରାରେ ସବୁ ଧରାପଡ଼ିଗଲା। ସ୍ୱପ୍ନରେ ବି ଭାବିପାରିବେ ନାହିଁ, ଜଣେ ସାଧାରଣ ଘରୋଇ ମହିଳା ସରପଞ୍ଚ ହେବା ପାଇଁ ଯେଉଁ ଦାଓପେଞ୍ଚ କରିଛନ୍ତି, ତାହା ଦେଶର ବଡ଼ ବଡ଼ ରାଜନେତାଙ୍କୁ ବି ପଛରେ ପକାଇଦେବ। ମିଥ୍ୟା ସତ୍ୟପାଠ ଦେଇ ସରପଞ୍ଚ ପଦବୀ ହାତେଇଥିବା ଘଟଣାର ହୋଇଛି ପର୍ଦ୍ଦାଫାସ। ମିଛ କହିବାର ସବୁ ସୀମା ସରହଦକୁ ଟପି ଯାଇଛନ୍ତି ଗୋପାଳପୁର ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଜେନା। ପଦ ଚାଲିଯିବା ଭୟରେ ନିଜ ପୁଅକୁ ପର କରିଦେଇଥିଲେ। ମଞ୍ଜୁଲତା ଆଗରୁ କହିଥିଲେ, ଯେଉଁ ପୁଅ କଥା କୁହାଯାଉଛି ସେ ତାଙ୍କର ନୁହେଁ, ତାଙ୍କ ସ୍ୱାମୀଙ୍କ ପ୍ରଥମ ପତ୍ନୀ ମଞ୍ଜୁଲତା ରାଉତଙ୍କର, ଯିଏ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଖମାର ବେଲରପା ଗ୍ରାମ। ତାଙ୍କ ବାପାଙ୍କ ନାଁ ପ୍ରଭାକର ରାଉତ। ଏକଥା ମିଛ ବୋଲି ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ମିଛର ଏହି ବୁଢ଼ିଆଣୀ ଜାଲ ବୁଣିଥିବା ମଞ୍ଜୁଲତାଙ୍କ ସବୁ ଚାଲାକି ଧରାପଡ଼ିଯାଇଛି ଲାଇଭ୍ ଓଡ଼ିଶା ହାତରେ। ଆଜି ଆମେ ଦେଖାଇବୁ କ୍ଷମତାର ଆସନ ବଞ୍ଚାଇବା ପାଇଁ ରଚାଯାଇଥିବା ଏହି ନାଟକର ସେ ଚରିତ୍ରକୁ, ଯିଏ ଖୋଲିଦେଇଛି ମଞ୍ଜୁଲତାଙ୍କ ଅସଲ ମୁଖା। ସେ ଚରିତ୍ର ଆଉ କେହି ନୁହେଁ, ସେ ହେଉଛନ୍ତି ନିଜେ ପ୍ରଭାକର ରାଉତ, ଯାହାଙ୍କୁ ମଞ୍ଜୁଲତା ତାଙ୍କ ସ୍ୱାମୀଙ୍କ ପ୍ରଥମ ସ୍ତ୍ରୀର ବାପା ବୋଲି କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଭାକର। କଳାଚନ୍ଦ୍ର ରାଉତ ତାଙ୍କ ଘର ଆମର ଏଇ ଖମାର ଲୋକ। ତାପରେ ଆମର ଯେହେତୁ ମରିଗଲା ପରେ ସେ ଯେହେତୁ ଆଉ ତ ଝିଅ ତ ନାହିଁ, ସେ ଝିଅକୁ ବାହାଘର ମୁଁ ଝିଅ କଲାଣି କି ମୁଁ ବାହାର କରିଛି ମଞ୍ଜୁଲତା ରାଉତ। ମଞ୍ଜୁଲତା ରାଉତ ସେ କିନ୍ତୁ ଭାଣିଜୀ ଥିଲେ, କିନ୍ତୁ ଆମେ ଝିଅ ମରିଗଲା ପରେ ଆମେ ତାକୁ ଝିଅ କରିକି ଆଣିକି ବାହାଘର ଆମେ କରୁଛୁ କଳାଚନ୍ଦ୍ର ରାଉତ। ଏକଥା ସତ ଯେ ପ୍ରଭାକର ରାଉତଙ୍କର ଗୋଟିଏ ଝିଅ ଥିଲା ସାବିତ୍ରୀ, 12 ବର୍ଷ ହୋଇଥିବା ବେଳେ ତାହାର ମୃତ୍ୟୁ ହୋଇଥିଲା। ଆଉ ପ୍ରଭାକର ନିଜ ଭିଣୋଇ କୈଳାସଙ୍କ ଝିଅ ମଞ୍ଜୁଲତା ରାଉତଙ୍କୁ ବିବାହ କରାଇଥିଲେ। ହେଲେ ମଞ୍ଜୁଲତା ଗୌତମ ଜେନାଙ୍କୁ ବିବାହ ପରେ ତାଙ୍କ ସାଙ୍ଗିଆ ଆପଣେଇ ନେଇଥିଲେ। ଆଉ ଯେବେ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ନେଲେ, ସରକାରୀ ନିୟମ ବାଧକ ସାଜିଲା, କାରଣ ତିନି ପିଲାର ଜନକ ବା ଜନନୀ ସରପଞ୍ଚ ଭାବେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏଇଠାରୁ ହିଁ ଆରମ୍ଭ ହେଲା ଅସଲ ଖେଳ। ଅତୀତରେ ମୃତ୍ୟୁବରଣ କରିଥିବା ଜଣେ 12 ବର୍ଷର ଝିଅକୁ ନିଜ ମନଗଢ଼ା କାହାଣୀର ଚରିତ୍ର ସହ ଯୋଡ଼ିଦେଲେ ମଞ୍ଜୁଲତା। ବିବାହ ପୂର୍ବର ମଞ୍ଜୁଲତା ରାଉତ ଅତୀତର ସେହି ଘଟଣାବଳୀକୁ ଯୋଡ଼ି ନିଜେ ପାଲଟିଗଲେ ମଞ୍ଜୁଲତା ଜେନା, ଆଉ ସବୁଦିନ ପାଇଁ ମାରିଦେଲେ ନିଜେ ତିଆରି କରିଥିବା ସେହି କାହାଣୀର ଚରିତ୍ର ମଞ୍ଜୁଲତା ରାଉତ। କହିନାହାନ୍ତି ସେ ଲିଖିତ ଆକାରରେ କଟକ ଜିଲ୍ଲାପାଳଙ୍କୁ ମଞ୍ଜୁଲତା ଜେନା, ଯିଏ ଗୋପାଳପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ, ବର୍ତ୍ତମାନ ଯିଏ ଅଛନ୍ତି ସରପଞ୍ଚ ଗୋପାଳପୁର ଗ୍ରାମ ପଞ୍ଚାୟତର ମଞ୍ଜୁଲତା ଜେନା, ସେ ତାଙ୍କର ଲିଖିତ ଆକାରରେ ଜିଲ୍ଲାପାଳ କଟକ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଯେ ମୋର ସ୍ୱାମୀ ଆଉ ଗୋଟିଏ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ବଡ଼ ପୁଅ ଥିଲା ଏବଂ ଦ୍ୱିତୀୟ ସ୍ତ୍ରୀ ହେଉଛି ମୁଁ, ମୋର ଯୋଡ଼ିଏ ପିଲା, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସିଏ ଯେଉଁ ଲେଖିଥିଲେ ତା ଦେହରେ ଯେ ନରସିଂହପୁର ଗ୍ରାମ ପଞ୍ଚାୟତ ଡେରାବିଶି ବ୍ଲକ ଏବଂ ଖମାର ବେଲରପାର ଜଣେ ପ୍ରଭାକର ରାଉତ ବୋଲି ତାଙ୍କର ଝିଅକୁ ସେ ବିବାହ କରିଥିଲେ ବୋଲି ତାଙ୍କ ସ୍ୱାମୀ ସେ ଅଭିଯୋଗ ପତ୍ରରେ ଲେଖିକି ଦେଇଛନ୍ତି। ଆମେ ରାଜ୍ୟ ନିର୍ବାଚନ କମିଶନର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ପ୍ରେସ୍ କ୍ଲବ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ। ଯଦି ଆଗାମୀ ଦିନରେ ଏ କାର୍ଯ୍ୟରେ ପାଇଁ ଆମେ ନ୍ୟାୟ ନ ପାଉ, ଗୋପାଳପୁର ପଞ୍ଚାୟତ ଅଧିବାସୀ ଆମେ ଯଦି ନ୍ୟାୟ ଠିକ୍ସେ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ କଲେକ୍ଟରଙ୍କ କାର୍ଯ୍ୟାଳୟରେ ଆମେ ଧାରଣାରେ ବସିବୁ। ସ୍ୱାମୀ ଗୌତମ ଜେନାଙ୍କ ପ୍ରଥମ ବିବାହ, ତାପରେ ପୁଅର ଜନ୍ମ ଆଉ ପ୍ରଥମ ପତ୍ନୀଙ୍କ ମୃତ୍ୟୁ, ଏ ସବୁ ଥିଲା କାହାଣୀର ଏକ ଅଂଶ। ହେଲେ ଏବେ ଧୀରେ ଧୀରେ କାହାଣୀରୁ ପରଦା ଉଠୁଛି, ସତ ସାମ୍ନାକୁ ଆସିବାରେ ଲାଗିଛି। ଖାଲି ଅପେକ୍ଷା ଏ ଘଟଣାରେ ଜିଲ୍ଲାପାଳ କେବେ ନେଉଛନ୍ତି ନିଷ୍ପତ୍ତି। ମାହାଙ୍ଗାରୁ ଅସିତ କୁମାର ସାମଲ, ଲାଇଭ୍ ଓଡ଼ିଶା।